ଆସିଲେ ତା ସହିତ ଆଣିଥାଏ ଢେର ସାରା ବେମାର ଯେମିତିକି ଖାସ, ଥଣ୍ଡା, ଛାତିଦରଜ, କଫ, ତଣ୍ଟି ବ୍ୟଥା, ଜ୍ୱର ଏମିତି ଢେର ସାରା ରୋଗ ଯାହାକି ଆମର ଇମ୍ୟୁନିଟି ପାୱାରକୁ କମ୍ କରିଥାଏ। ଏହି ବେମାରରୁ ଦୂରେଇ ରହିବା ପାଇଁ, ଇମ୍ୟୁନିଟି ପାୱାରକୁ ବଢ଼ାଇବା ପାଇଁ ଆଜି ମୁଁ ବନେଇବି ବହୁତ ଇଫେକ୍ଟିଭ୍ ଅଦା କ୍ୟାଣ୍ଡି। ଏହାକୁ ଖାଇଲେ ଯେକୌଣସି ବେମାରରୁ ବଞ୍ଚିକି ରହିପାରିବେ। ଏହି କ୍ୟାଣ୍ଡି ପିଲାଙ୍କ ଠାରୁ ବଡ଼ ପର୍ଯ୍ୟନ୍ତ ସମସ୍ତଙ୍କୁ ପସନ୍ଦ ଆସିବ। ଏହି କ୍ୟାଣ୍ଡି ଖୁବ୍ କମ୍ ସମୟ ମଧ୍ୟରେ ଏବଂ ଖୁବ୍ କମ୍ ସାମାନ୍ୟ ମଧ୍ୟ ବନିକି ରେଡ଼ି ହୋଇଥାଏ। ତ ଫ୍ରେଣ୍ଡସ୍, ମୋର ପ୍ରତିମା ହାଣ୍ଡିଶାଳକୁ ଆପଣମାନଙ୍କୁ ସ୍ୱାଗତ। ତ ଫ୍ରେଣ୍ଡସ୍, ଚାଲନ୍ତୁ ଏହି ଅଦା କ୍ୟାଣ୍ଡି ବନେଇବା ଷ୍ଟାର୍ଟ କରିବା। ବଜାର ପରିକା ବହୁତ ଶସ୍ତା ଓ ହେଲ୍ଦି ଅଦା କ୍ୟାଣ୍ଡି ବନେଇବା ପାଇଁ ମୁଁ ଏଠି 100 ଗ୍ରାମ ଖଣ୍ଡେ ଅଦା ନେଇଛି। ଅଦାକୁ ଧୋଇକି ଭଲ ଭାବରେ ସଫା କରିନେଇଛି, ଯାହାଦ୍ୱାରା ଅଦାରେ ଲାଗିଥିବା ସମସ୍ତ ମଇଳା ଗୁଡ଼ାକ ସଫା ହୋଇଯାଇଛି। ମୁଁ ଏଠି ଅଦାକୁ ହାଲକା ରୋଷ୍ଟ କରିନେବି, ତ ଏଥିପାଇଁ ଗୋଟେ ଷ୍ଟାଣ୍ଡ ନେଇଛି। ସେ ଷ୍ଟାଣ୍ଡରେ ଅଦା ଗୁଡ଼ିକୁ ରଖିନେବା ଏବଂ ମିଡ଼ିୟମ୍ ଫ୍ଲେମ୍ରେ ଆକୁ ରୋଷ୍ଟ କରିବା। ଶୀତ ଦିନରେ ଅଦା ଖାଇବାର ବହୁତ ଫାଇଦା ରହିଛି, କିନ୍ତୁ ରୋଷ୍ଟ ଅଦା ଖାଇବାର ବହୁତ ଫାଇଦା ରହିଛି। ତ ଏହିପରି ଭାବରେ ଦେଖନ୍ତୁ ଆପଣମାନେ, ମୁଁ ଏପଟ ସେପଟ କରିକି ଅଦାକୁ ଭଲ ଭାବରେ ସେକି ନେଇଛି। ଚାରିପଟୁ ପୋଡ଼ି ଯାଇଛି, ଅଦା ମଧ୍ୟ ନରମ ହୋଇଯାଇଛି। ରୋଷ୍ଟ ଅଦା ବହୁତ ଭଲ ବାସ୍ନା ଆସୁଛି। ଗ୍ୟାସ୍ ବନ୍ଦ କରିଦେବା ଏବଂ ଆକୁ ଥଣ୍ଡା ହେବା ପାଇଁ ଛାଡ଼ିଦେବା। ଇଏ ଏବେ ଗରମ ଅଛି, ତ ଆକୁ ହାତ ମାରିବେ ନାହିଁ, ନହେଲେ ହାତ ଜଳିବାର ସମ୍ଭାବନା ଥାଏ। ତ ଅଦା ଗୁଡ଼ିକୁ ଥଣ୍ଡା କରିବା ପାଇଁ ସାଇଡ଼୍ରେ ରଖିଦେବା। ଏଠି ଅଦା ଗୁଡ଼ିକ ଥଣ୍ଡା ହୋଇଯାଇଛି। ମୁଁ ଏଠି ଗୋଟେ ବାଉଲ୍ରେ ପାଣି ନେଇଛି ଏବଂ ଅଦାକୁ ଭଲ ଭାବରେ ରଗଡ଼ିକି ସଫା କରିନେବା। ଅଦାକୁ ଭଲ ଭାବରେ ସଫା କରିବା ଦ୍ୱାରା ଯେଉଁ ଅଦାକୁ ପୋଡ଼ିଥିଲେ କଳା ଅଂଶ ଗୁଡ଼ିକ ଭଲ ଭାବରେ ସଫା ହେଇଯିବ। ଆପଣମାନେ ଦେଖିପାରୁଥିବେ ପାଣିର ରଙ୍ଗ କେମିତି ଚେଞ୍ଜ ହୋଇଯାଇଛି। ତ ଏହିପରି ଭାବରେ ସବୁଯାକ ଅଦାକୁ ସଫା କରିନେବା। ମୁଁ ଏଠି ଗୋଟେ ଅଦାକୁ ଭାଙ୍ଗିକି ଦେଖୁଛି, ଦେଖନ୍ତୁ ଏ କେମିତି ସଫ୍ଟ ହୋଇଯାଇଛି ଏବଂ ପୁରା ନରମ ହୋଇଯାଇଛି। ଏବଂ ଅଦାର ଉପର ଚୋପାକୁ ଛଡ଼େଇବା ପାଇଁ ମୁଁ ଏଠି ଗୋଟେ ଚାମଚ ନେଇଛି। ଦେଖନ୍ତୁ, ଚାମଚ ସାହାଯ୍ୟରେ ଅଦାକୁ ହାଲକାରେ ପିଲ୍ କରିନେବା। ଏ ଚାମଚ ସାହାଯ୍ୟରେ ଅଦାକୁ ଛଡ଼େଇବାକୁ ବହୁତ ସହଜ ହୋଇଥାଏ। ତ ଏହିପରି ଭାବରେ ମୁଁ ସବୁଯାକ ଅଦା ଗୁଡ଼ିକୁ ଛଡ଼ାଇ ନେବି। ତ ଦେଖନ୍ତୁ, ଅଦା ଗୁଡ଼ିକୁ ଛଡ଼େଇକି ତାକୁ ଭଲ ଭାବରେ ଧୋଇ ନେଇଛି। ଏହି ଅଦା ଚୋପା ଗୁଡ଼ାକୁ ଆପଣମାନେ ଖରାରେ ଶୁଖାଇ ତାକୁ ଗୁଣ୍ଡ କରି ଚା ବନେଇ ପାରିବେ। ଏ ଚା ବନେଇଲେ ବି ଆର ଫ୍ଲେଭର ବହୁତ ଭଲ ଆସିଥାଏ। ମୁଁ ଏଠି ଗୋଟେ ଗ୍ରାଇଣ୍ଡିଂ ଜାର୍ ନେଇଛି। ସେ ଗ୍ରାଇଣ୍ଡିଂ ଜାର୍ରେ ଅଦାକୁ ଛୋଟ ଛୋଟ ପିସ୍ କରି କାଟି ନେବା। ଗୋଟା ଅଦା ନେବା ଦ୍ୱାରା ଏ ଗ୍ରାଇଣ୍ଡ ଭଲ ହୋଇନଥାଏ। ତ ଏହିପରି ଭାବରେ ମୁଁ ଅଦା ଗୁଡ଼ିକୁ ଛୋଟ ଛୋଟ ପିସ୍ କରି କାଟି ନେବି। ତ ଫ୍ରେଣ୍ଡସ୍, ସବୁ ଅଦା ଗୁଡ଼ିକୁ ଛୋଟ ଛୋଟ ପିସ୍ରେ କଟ୍ କରି ନେଇଛି। ତ ଅଦା ଗୁଡ଼ିକୁ ଏମିତି ଖାଲିରେ ଆପଣ ପେଷ୍ଟ ବନେଇବେ। ଯଦି ଅଦା ଗୁଡ଼ିକ ଖାଲିରେ ପେଷ୍ଟ ନ ହେଲା, ତ ସେଥିରେ 2 ଚାମଚ ଖଣ୍ଡେ ପାଣି ଦେଇକି ତାକୁ ଭଲ ଭାବରେ ଚିକଣ କରିକି ପେଷ୍ଟ କରିନେବେ। ମୋର ଅଦା ଏଠି ଭଲ ଭାବରେ ଫାଇନ୍ ପେଷ୍ଟ ହେଲାନି, ତ ମୁଁ ସେଥିରେ 2 ଚାମଚ ଖଣ୍ଡେ ପାଣି ପକାଇ ତାକୁ ଭଲ ଭାବରେ ଚିକଣ କରିକି ପେଷ୍ଟ କରି ନେଇଛି। ତ ଅଦା ଗୁଡ଼ିକୁ ଏବେ ଗୋଟେ ଫ୍ରାଇଂ ପ୍ୟାନ୍ରେ କାଢ଼ି ନେବା। ସେଥିରେ 100 ଗ୍ରାମ ଖଣ୍ଡେ ଗୁଡ଼ ନେଇଛି। ଯେତିକି ଅଦା ସେତିକି ଗୁଡ଼ ନେଇଛି। ଗୁଡ଼ ଦେବା ଦ୍ୱାରା ଅଦାର କଡ଼ୁଆପଣ ଦୂର ହୋଇଥାଏ ଏବଂ ଖାଇବାକୁ ଭଲ ଲାଗିଥାଏ। ଛୋଟ ପିଲାମାନେ ମଧ୍ୟ ଗୁଡ଼ ମିଶାଇବା ଦ୍ୱାରା ମିଠା ଅଂଶ ଯୋଗୁଁ ଖାଇବାକୁ ଭଲ ପାଇଥାନ୍ତି। ତ ମୁଁ ଏଠି ଯେତିକି ଅଦା ସେତିକି ଗୁଡ଼ ନେଇଛି। ଗ୍ୟାସ୍ର ଫ୍ଲେମ୍ ଅଫ୍ ଥିଲା, ତ ତାକୁ ଅନ୍ କରିନେବା। ତ ଦେଖନ୍ତୁ ଫ୍ରେଣ୍ଡସ୍, ଗୁଡ଼ ଆଉ ଅଦାକୁ ସ୍ପାଚୁଲା ସାହାଯ୍ୟରେ ପ୍ରେସ୍ କରିକି ତାକୁ ମିଶାଇ ନେବେ। ଇଏ ଏଠି ମେଲ୍ଟେଡ୍ ଗୁଡ଼ ନେଇଛି ନା, ତ ଜଲ୍ଦି ଗୁଡ଼ ମେଲ୍ଟ ହୋଇଯିବ। ଅଦା ଆଉ ଗୁଡ଼ରେ ପାଣି ଦେବା କିଛି ଆବଶ୍ୟକ ନାହିଁ, କାହିଁକିନା ଅଦାରେ ପାଣି ଅଂଶ ରହିଥାଏ। ତ ଅତି ସହଜରେ ଗୁଡ଼ ଆଉ ଅଦା ମିଶି ଯାଇଥାନ୍ତି। ତ ଏମିତି ହାଲକା ହାତରେ ମିଡ଼ିୟମ୍ ଫ୍ଲେମ୍ରେ ଆକୁ 3ରୁ 4 ମିନିଟ୍ ଗୋଳେଇ ନେବା। ତ ଆକୁ ଗୋଳେଇ ସାରିଲା ପରେ ଆପଣମାନେ ଦେଖିପାରୁଥିବେ ଅଦା ଆଉ ଗୁଡ଼ର କଲର୍ ଚେଞ୍ଜ ହୋଇଯାଇଛି। ଅଦା କ୍ୟାଣ୍ଡିକି ହେଲ୍ଦି ବନେଇବା ପାଇଁ ମୁଁ ଏଥିରେ ଗୋଟେ ଚାମଚ ଖଣ୍ଡେ ଗୁଆ ଘିଅ ନେଇଛି। ଗୋଟେ ଚାମଚ ଖଣ୍ଡେ ଏଠି ଗୋଲମରିଚ ଗୁଣ୍ଡ ନେଇଛି। ଗୋଟେ ଚାମଚ ଖଣ୍ଡେ ଜୁଆଣି ନେଇଛି ଏବଂ ଏଥିରେ ଗୋଟେ ଚାମଚ ଖଣ୍ଡେ ଏଠି ଅଳେଇଚ ଗୁଣ୍ଡ ନେଇଛି ଏବଂ ଗୋଟେ ଚାମଚ ଖଣ୍ଡେ ବିଟ ଲୁଣ ଦେଇଛି। ତ ବିଟ ଲୁଣ ବେଶୀ ଦେବେନି, ହାଲକା ଟିକେ ଦେବେ ଆକୁ ଚଟପଟା ବନେଇବା ପାଇଁ। ତ ଆକୁ ଭଲ ଭାବରେ ମିଶାଇ ଦେବି। ଏହି ସାମାନ ଗୁଡ଼ିକ ଦେବା ଦ୍ୱାରା ଏ ଆହୁରି ହେଲ୍ଦି ବନିଥାଏ ଏବଂ ଟେଷ୍ଟି ମଧ୍ୟ ବନିଥାଏ, ଯାହାଫଳରେ ଛୋଟଠୁ ବଡ଼ ପର୍ଯ୍ୟନ୍ତ ସମସ୍ତଙ୍କୁ ଖାଇବାକୁ ଭଲ ଲାଗିଥାଏ। ତ ଦେଖନ୍ତୁ, ଭଲ ଭାବରେ ଗ୍ୟାସ୍କୁ ଘାଣ୍ଟି ନେଇଛି। ଏବେ ଗ୍ୟାସ୍ର ଫ୍ଲେମ୍କୁ ମିଡ଼ିୟମ୍ରେ ଆଉ 4ରୁ 5 ମିନିଟ୍ ପର୍ଯ୍ୟନ୍ତ ଆକୁ ଭଲ ଭାବରେ ଗୋଳିକି ଘାଣ୍ଟି ନେବା। ତ ବାରମ୍ବାର ଗୋଳଉଥିବେ, ନହେଲେ ତଳୁ ଲାଗିଯିବାର ସମ୍ଭାବନା ଥାଏ ଏବଂ ପୋଡ଼ିଯିବାର ସମ୍ଭାବନା ଥାଏ। ତ ଏହିପରି ଭାବରେ ଆପଣ ବାରମ୍ବାର ତାକୁ ଘାଣ୍ଟିବେ। ମିଡ଼ିୟମ୍ ଫ୍ଲେମ୍ରେ ଆଉ 4ରୁ 5 ମିନିଟ୍ ପର୍ଯ୍ୟନ୍ତ ତାକୁ ଭାଜି ନେବା। 4ରୁ 5 ମିନିଟ୍ ପରେ ଆପଣ ଦେଖିପାରୁଥିବେ ଏ କ୍ୟାଣ୍ଡି ଟାଇପ୍ର ସେଟ୍ ହୋଇଗଲାଣି। ତ ଫ୍ରେଣ୍ଡସ୍, ଆପଣମାନଙ୍କୁ ମୋ ଭିଡ଼ିଓ ଭଲ ଲାଗିଲେ ପ୍ଲିଜ୍ ଲାଇକ୍, କମେଣ୍ଟ, ସେୟାର ଆଉ ସବସ୍କ୍ରାଇବ୍ କରିଦେବେ। ମୋ ଚ୍ୟାନେଲକୁ ପାଖରେ ଦେଇଥିବା ବେଲ୍ ଆଇକନ୍କୁ ଦବାଇ ଦେବେ, ଯାହାଫଳରେ ମୁଁ ଯେଉଁ ଭିଡ଼ିଓ ଅପଲୋଡ଼ କରିବି ସର୍ବପ୍ରଥମେ ଆପଣଙ୍କ ପାଖରେ ସେହି ଭିଡ଼ିଓ ପହଞ୍ଚିବ। ତ ଫ୍ରେଣ୍ଡସ୍, ଏଠି କ୍ୟାଣ୍ଡି ବନିକି ରେଡ଼ି ହୋଇଗଲାଣି। ଏବେ ଗ୍ୟାସ୍ର ଫ୍ଲେମ୍କୁ ଅଫ୍ କରିଦେବା ଏବଂ ବାରମ୍ବାର ଆକୁ ଘାଣ୍ଟି ସାରିବା ପରେ ଗୋଟେ ଜାଗାକୁ ଆକୁ କାଢ଼ି ନେବା। ଆଉ ଲେଟ୍ କରିବା ନାହିଁ। ଲେଟ୍ କରିବା ଦ୍ୱାରା ଏ କ୍ୟାଣ୍ଡି ପୋଡ଼ି ଯାଇଥାଏ। ତ ପୋଡ଼ିଗଲେ କ୍ୟାଣ୍ଡିର ଫ୍ଲେଭର ଖରାପ ହୋଇଯାଇଥାଏ ଏବଂ ଖାଇବାକୁ ଭଲ ଲାଗିବନି। ତ ଏହିପରି ଭାବରେ ଗୋଟେ ପ୍ଲେଟ୍କୁ ସବୁଯାକ କ୍ୟାଣ୍ଡିକୁ କାଢ଼ି ନେଇଛି। କାଢ଼ି ସାରିବା ପରେ ମୁଁ ଏଠି ଗୋଟେ କଣ୍ଟା ସ୍ପୁନ୍ ନେଇକି ସେ କ୍ୟାଣ୍ଡି ଗୁଡ଼ାକୁ ଖେଳେଇକି ଥଣ୍ଡା କରିନେବି। ଥଣ୍ଡା କରିବା ଦ୍ୱାରା ଏ କ୍ୟାଣ୍ଡି ବନେଇବାରେ ବହୁତ ସହଜ ହୋଇଥାଏ। ତାକୁ ଭଲ ଭାବରେ ଖେଳେଇ ନେଇଛି। ଏଠି କ୍ୟାଣ୍ଡିକୁ ଥଣ୍ଡା ହେବା ପାଇଁ ରଖିଥିଲି। ଏଠି ମୁଁ ପାଉଡ଼ର ସୁଗାର ନେଇଛି, କାହିଁକିନା କ୍ୟାଣ୍ଡି ବହୁତ ନରମ ଥାଏ, ତ ପାଉଡ଼ର ସୁଗାର ତା ଉପରକୁ ସେଟ୍ କରିବ। ଏଠି ମୁଁ ହାଲକା ହାତରେ ଅଳ୍ପ ଟିକେ ଗୁଆ ଘିଅ ନେଇଛି ଏବଂ ଅଳ୍ପ କିଛି ପୋଷଣ କ୍ୟାଣ୍ଡିରୁ ନେଇକି ତାକୁ ଛୋଟ ଗୁଳା କରିନେବା। ଏ ଛୋଟ ପିଲାମାନଙ୍କ ପାଇଁ ବନାଉଛି। ବଡ଼ ପିଲାମାନଙ୍କ ପାଇଁ ବନେଇଲେ ବଡ଼ ବନେଇବେ। ଏଠି ଛୋଟ ପିଲାଙ୍କ ପାଇଁ ବନାଉଛି, ତ ମୁଁ ଛୋଟ ସାଇଜ୍ ଗୁଳା ନେଇଛି। ଏହି ଛୋଟ ଗୁଳାଟିକୁ ସେଇ ସୁଗାର ପାଉଡ଼ରରେ ଗୋଳେଇ ନେବା, କୋଟ୍ କରିନେବା, ଯାହାଫଳରେ ଏ କ୍ୟାଣ୍ଡି ଭାଙ୍ଗିବାର କି ନଷ୍ଟ ହେବାର ସମ୍ଭାବନା ରହିବନି। ଆପଣ ମାର୍କେଟରେ ଥିବା ଯେଉଁ ସୁଗାର ଗୁଳା ମିଳୁଛି ସେଥିରେ ବି ବନେଇ ପାରିବେ, କିନ୍ତୁ ମୁଁ ଏଠି ପାଉଡ଼ର ସୁଗାର ନେଇଛି। ତ ଏଠି ମୁଁ ଛୋଟ ପିଲା ପାଇଁ ଗୋଟେ ଛୋଟ ପୋର୍ସନ୍ ନେଇଛି, କିନ୍ତୁ ମୁଁ ଏଠି ବଡ଼ ପିଲାଙ୍କ ପାଇଁ ବନେଇବା, ବଡ଼ ଲୋକଙ୍କ ପାଇଁ। ତ ବଡ଼ ଲୋକଙ୍କ ପାଇଁ ତା ଡବଲ୍ ବନେଇବେ। ଯେତିକି ଛୋଟ ପିଲା ପାଇଁ ବନେଇଥିବେ ତା ଡବଲ୍ ହିଁ ବଡ଼ ପିଲାଙ୍କ ପାଇଁ ବନେଇବେ। ଏ କ୍ୟାଣ୍ଡି ଖାଇବାକୁ ବହୁତ ଟେଷ୍ଟି। ଆପଣମାନେ ଦେଖିପାରୁଥିବେ ଏଠି ବଡ଼ ପିଲାଙ୍କ ପାଇଁ ବି କ୍ୟାଣ୍ଡି ବନେଇ ଦେଇଛି।
କ୍ୟାଣ୍ଡି ଦେଖିବାକୁ ଯେମିତି ସୁନ୍ଦର ଦେଖାଯାଉଛି, ଆର ଟେଷ୍ଟ ମଧ୍ୟ ବହୁତ ଅଧିକ ଏବଂ ଇଏ ଥଣ୍ଡାକୁ ଦେହରୁ କୋଷ ଦୂରେଇ ରଖିଥାଏ। ଯେକୌଣସି ଟାଇପ୍ର ଥଣ୍ଡା ହେଉନା କାହିଁକି, ଖାସ ହେଉନା କାହିଁକି, ଇଏ ଆପଣଙ୍କୁ ପାଖରୁ କୋଷ ଦୂରେଇ ରଖିଥାଏ। ଏହିପରି ଭାବରେ ସବୁଯାକ କ୍ୟାଣ୍ଡିକୁ ବନାଇ ନେବା।